ଶଳା ଇଲେକ୍ଟ୍ରିକ ବାଲାଟା କୁଆଡେ ଗଲା କେଜାଣି? ଏ ପନ୍ତେ ଜମା ଆସିଲାନି, ଝାଳ ନାଳର ପ୍ୟାଣ୍ଟ ସାର୍ଟ ସବୁ ବୁଦା ହେଇଗଲାନି। ମହାପାତ୍ର ବାବୁ ଆପଣ କି? ହଁ ହଁ ଆପଣ ଫୋନ କରିଥିଲେ ଆମ ଅଫିସ କି? ହଁ ହଁ ଅଫିସ କି ଏତେ ଛାନିଆରେ କାଇଁ ଫୋନ କରୁଛନ୍ତି? ଲୋକ ଝାଡା ବସିବାକୁ ବି ଟାଇମ ପାଉନାହାନ୍ତି। ମୋର ବୁଲୁନି ଭାଇ। ଆପଣଙ୍କର ବୁଲୁନି? ଆପଣ ବୁଲୁନି ଯଦି ମେଡିକାଲ ଯାଉନାହାନ୍ତି। ମୋର ଆଉ ଫ୍ୟାନ ଫ୍ୟାନ ର ହଁ ଆଚ୍ଛା ଛାଡୁନାହାନ୍ତି। ଫ୍ୟାନ ଟା କଣ ହେଇଛି? ହଁ, ଟିକେ ଟିକେ ଏଇଟା ଟିକେ ଉପରକୁ ଉଠେଇଦେଲେ। ହଁ ଆଚ୍ଛା ଫ୍ୟାନ ବୁଲୁନି। ହଁ ଫ୍ୟାନ ଇଏ 1999 ଫ୍ୟାନ ବୋଧେ। ଆଉ ଏଇଟା ହଁ, ବାହାସାହା ହେଲା ବେଳେ ଯୌତୁକରେ ପାଇଥିଲେ କି? ହଁ ହଁ ବେରିଙ୍ଗି ଖାଇଯାଇଛି ଫ୍ୟାନର। ଓହୋ ଓହୋ ପଡିଗଲା। କଣ କରେଣ୍ଟ ମାଇଲା? ଏଇ ନିଅ ଭାଇ। ଆଚ୍ଛା ପୁରୁଣା ଫ୍ୟାନ ହେଲେ ବି ଭଲ ଝଟକା ମାରୁଛି। ଆଚ୍ଛା ଆପଣଙ୍କର ଫ୍ୟାନ ରେଡି? ଆଚ୍ଛା ଆଚ୍ଛା ହଉ ଭାଇ, ନା କେତେ ଟଙ୍କା ହେଲା କୁହ? ଆପ୍ରୋକ୍ସିମେଟାଲି ଆପଣଙ୍କର 100 ଟଙ୍କା ହଉଛି। ହଁ 100 ଟଙ୍କା। 100 ଟଙ୍କା ଏଇ ନିଅ। 200 ଟଙ୍କା। 200 ଟଙ୍କା କଣ ମତେ କରେଣ୍ଟ ଲାଗିଲା ବୋଲି ନା କଣ? କରେଣ୍ଟ ତତେ ନୁହେଁ ମତେ ଲାଗିଲା। ଯାଇକି ବଜାରରେ ଗୋଟେ ନୂଆ ଚଢି କିଣି ନବୁ। No, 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 no.